ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ ବେଣୁଧର ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଏ ହେଉଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକ ସିଧାମଡଙ୍ଗ ଗାଁର ବେଣୁଧର ପାଲକା। ଏ ଛଅ ଜଣିଆ ପରିବାରରେ ତିନି ଜଣ ରୋଗରେ ଆକ୍ରାନ୍ତ। 2017 ମସିହାରୁ ବେଣୁଧର କ୍ୟାନ୍ସରରେ ପୀଡ଼ିତ ଥିବାବେଳେ ତାଙ୍କ ସ୍ତ୍ରୀ ଓ ଭଉଣୀ ମଧ୍ୟ ରୋଗରେ ପୀଡ଼ିତ। ବାପାଙ୍କ ଚିକିତ୍ସା ପାଇଁ ବେଙ୍ଗାଲୁରୁ ଚେନ୍ନାଇଠୁ ଆରମ୍ଭ କରି ପାରଳା ଖେମୁଣ୍ଡି ବ୍ରହ୍ମପୁର ଭୁବନେଶ୍ୱର ଓ ଶେଷରେ କଟକସ୍ଥିତ ଆଚାର୍ଯ୍ୟ ହରିହର ମେଡିକାଲ ନେଇ 9 ଲକ୍ଷ ଟଙ୍କା ସାରି ସର୍ବହରା ହେଲେଣି ତିନି ପୁଅ ଓ ଝିଅ। ଏପରିକି ଧାର ଉଧାର ଓ ଜମି ବିକ୍ରି କରି ବାପାଙ୍କ ଚିକିତ୍ସା କରାଇଲେ ପୁଅମାନେ। ହେଲେ ଏବେ ପାଖରେ ଆଉ ଯଥେଷ୍ଟ ସମ୍ବଳ ନାହିଁ। ବାପା ମା ଓ ପିଉସୀଙ୍କ ଚିକିତ୍ସା ତା ସାଙ୍ଗକୁ ଘର ଚଳାଇବା ଭାରି କଷ୍ଟକର ହୋଇପଡ଼ିଛି। ପିଲାମାନେ କ'ଣ କଲେ ପିଲା ପାଠରେ ଲଗାଇଥିଲି, ମୁଁ କେବେ ପଢ଼ିଗଲି ନା ମୋ ଲାଗି ତାଙ୍କୁ ଭଲରେ ବଞ୍ଚିଥିଲି। ଏତେ ଦୁଃଖରେ କ'ଣ ହେଇଗଲା ବୋଲି ମୁଁ କେବେ ପଢ଼ିଲି ନା ପିଲାମାନେ ନେଇପାରିଲେ ସେମାନେ। ଏବେ କ'ଣ ହେଉଛି ବୋଲେ ଆମର ପାଲାଖେଣ୍ଡ ଗଜପତି ଜିଲ୍ଲାରେ ଆମେ ଦେଖିକରି ସେ ଔଷଧ ଆସିଥିଲା, ସେ ମେଡ଼ିସିନ୍ଟା ଲକ୍ଡାଉନ୍ରେ ପ୍ରୋବ୍ଲେମ୍ ରହିଗଲା। ତେଣୁ ଯୁଗରେ ଏବେ କ'ଣ ହେଉଛି, ଏବେ 3 ମାସ କାଳ ହେଲାନି ବ୍ଲଡ଼୍ଟା ଚଢ଼ା ହେବାର ଅଭାବ ହେଲା, କାହିଁକି ପିଲା ଇଏ ଲକ୍ଡାଉନ୍ ପ୍ରୋବ୍ଲେମ୍। ବେଳେବେଳେ ପୁଅମାନଙ୍କର ବ୍ଲଡ଼୍ଟା ଦେଇଦେଉଛନ୍ତି, ସେମାନେ କଷ୍ଟ କଲା ବେଳେ ଦୁଃଖରେ ହେଉଛନ୍ତି ସାର୍। ପରିବାରକୁ ତାଙ୍କୁ ତାଙ୍କର ଭଲ ନଥିବାକୁ ଆମକୁ ଖାଇବାକୁ ନାହିଁ ପିଇପାରିବୁ, ଏବେ କିଛି ନାହିଁ। ବାପା ଟିକେ କୁଆଡ଼େ ଗଲେ ହେଲେ ହାତ କୁଆଡ଼େ ଆଣିଲା ହେଲେ ଆଣିଲି, ତାର ବେଶୀ ଦୁଃଖ ଲାଗୁଛି କହିବାକୁ। କ'ଣ ଖାଉଛ ଘରେ କେମିତି? ପରିବାର କିଛି ନାହିଁ, ପାଣି ଜଣେ ଖାଇକି ଏମିତି ବଛୁଛି, ଲୁଗାପଟା ଆଉ ନାହିଁ, ବେଶୀ ଅସୁବିଧାରେ ଅଛି। ସରକାର କି ସାହାଯ୍ୟ କିଛି ଦେଇନି ବାପା, ବହୁତ କଷ୍ଟରେ ବାବାଙ୍କୁ ବ୍ଲଡ଼୍ ବା ଡୋନେସନ୍ କରିବା ପାଇଁ ବି ବହୁତ କଷ୍ଟ ହେଉଛି, ମିଳିବାରେ ବହୁତ ଅସୁବିଧା ବି ହେଉଛୁ। ଭଉଣୀ ଜଣେ କାମ କରୁଛି, ଭାଇ ଜଣେ କାମ କରୁଛି, ମୁଁ ବି କାମ କରୁଛି, ତଥାପି ପଇସାଟା ଅଣ୍ଟୁନି। ପ୍ରାୟ ଆମର ମାସକୁ 50,000 ଖଣ୍ଡେ ଟଙ୍କା ସରୁଛି, ତଥାପି ଜମିବାଡ଼ି ଯେତେ ଥିଲା ବି ସବୁ ବିକାବିକି କରିଦେଲୁନି। ତାରେ ଋଣ ବି ହୋଇଯାଇଛୁ 5 ଲକ୍ଷ ଟଙ୍କା, ତଥାପି ସରକାର ସହାୟତା କିଛି ନାହିଁ। ସରକାର ଯଦି ଆମକୁ ସାହାଯ୍ୟ ଦିଏ ଟିକେ, ବେସରକାରୀ ବି ସାହାଯ୍ୟ କରିଥାନ୍ତା ବହୁତ ଭଲ ଥାନ୍ତା। ରୋଗରେ ପୀଡ଼ିତ ବେଣୁଧର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ, ତେବେ ବେଣୁଧରଙ୍କ କ୍ୟାନ୍ସର ପ୍ରାଥମିକ ଅବସ୍ଥାରେ ରହିଛି, ତେଣୁ ଚିକିତ୍ସା ପାଇଁ ପାରଳା ଖେମୁଣ୍ଡି ପରିବର୍ତ୍ତେ କଟକ ଯିବାକୁ ପଡ଼ିବ। ଏହାସହ ଆର୍ଥିକ ସହାୟତା ବାବଦରେ ଜିଲ୍ଲାପାଳଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଆର୍ଥିକ ସାହାଯ୍ୟ ସିଡିଏମ୍ ତ ଦେଇପାରିବେନି, ଆମେ ରେକମେଣ୍ଡ କରିବୁ କଲେକ୍ଟରଙ୍କୁ, କଲେକ୍ଟର CMRF ଫଣ୍ଡରୁ ସେ ଚାହିଁଲେ 10,000-20,000 ଦେଇପାରିବେ, କିଛି ଅସୁବିଧା ନାହିଁ। ଆମେ ରେକମେଣ୍ଡ କରିଦେବୁ କଲେକ୍ଟରଙ୍କୁ, ଆଉ ବହୁତ କ୍ୟାନ୍ସର ରୋଗୀ ବି ପଇସା ନେଇକି ଯାଉଛନ୍ତି ଚିକିତ୍ସା କରିବା ପାଇଁ। ଆଉ ଗୋଟେ ସୁବିଧା ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ତା'ର ଯଦି କାର୍ଡ଼ ଥିବ ଫ୍ରି ଅଫ୍ କଷ୍ଟ ଟ୍ରିଟମେଣ୍ଟ, ଯେତେ ସମୟ ସେ ଯିବ କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍କୁ ଫ୍ରିରେ ହେବ, କିଛି ଅସୁବିଧା ହେଲା। ଆଉ ସେ ଯେଉଁ ମେଡ଼ିସିନ୍ ବି ଆଡ଼ଭାଇସ୍ କରିବେ, ରୋଗୀ ଯଦି ବି ଯାଇପାରୁନି ଆମେ ତାକୁ ଏଇଠୁ ଫ୍ରିରେ ଦେବୁ, କିଛି ଅସୁବିଧା ନାହିଁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ବେଣୁଧର ପାଲକଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।